ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ଯିଏ ଯାହା ଭାଇକୁ ନେଇ ରାକ୍ଷୀ ବାନ୍ଧି ସାରିବନି ନା। କିନ୍ତୁ ମୋର ତ ଭାଗ୍ୟ ହିଁ ଖରାପ, ଭଗବାନ ମୋତେ ଗୋଟେ ଭାଇ ଦେଇନାହାନ୍ତି। କେବଳ ଜଗା ହେଉଛି ମୋ ଭାଇ। ତ ତାକୁ ମୁଁ ଆଜି ରାକ୍ଷୀ ବାନ୍ଧିଦେଲି। ଆଉ ମୋ ମାଉସୀ ପୁଅ ହେକା ସବୁ ଯାହା ଥିଲେ, ସେମାନେ ଆଉ ମୋ ପାଖରେ ନାହାନ୍ତି। ମୁଁ ତ ଯେହେତୁ ଗୁଜୁରାଟରେ ଅଛି, ତ ମୁଁ ଜଗାକୁ ହିଁ ରାକ୍ଷୀ ବାନ୍ଧିଦେଲି। ଯେହେତୁ ଏଇଠି ବଡ଼ ଭାଇ ଗୁଡ଼ା ସବୁ ଡ୍ୟୁଟି ଯାଇଛନ୍ତି, ତ ସେମାନେ ରାତିରେ ଆସିଲେ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିମି। ତ ରାକ୍ଷୀ ବାନ୍ଧ ବ୍ଲଗ୍ଟା କାଲିକି ପକେଇବି। ଭାଇ ଯାଇଥିଲେ ଓଡ଼ିଶା। ସେ ଓଡ଼ିଶାରୁ ମୋ ପାଇଁ କ'ଣ କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା। ରାକ୍ଷୀ ଆଜି ତ ସମସ୍ତେ ରାକ୍ଷୀ ତ ନିହାତି ତାଙ୍କ ଭଉଣୀମାନେ ସବୁ ଭାଇଙ୍କ ପାଇଁ ପଠେଇଥିବେ। ତ ରାକ୍ଷୀ, ନାସ୍ତା, ମାଲପା, ତା ଭିତରେ ଯେଉଁ କ୍ରିମ୍ ବାଲା ଥାଏ, ଶୁଖିଲା ମାଲପା, ସେ ମାଲପା, ନଡ଼ିଆ, ଆମର ଘର ବାଡ଼ି ଲେମ୍ବୁ, ବଡ଼ି, ମିକ୍ସଚର୍, ୟାଙ୍କୁ ମିକ୍ସଚର୍ ଭଲ ଲାଗେ, ଏମିତି ସବୁ ଜିନିଷ ଦେଇଥିଲେ। ଭାଇ ଆଣିଥିଲେ ବହୁତ ଗୁଡ଼ାକ ଆଚାର, ତ ସେଥିରୁ ମୋତେ ବି ଦେଇଦେଇଥିଲେ। ଛୋଟ ଆଉ ବଡ଼ ମିଶିକି ଧାନୁଆ ଲଙ୍କା ବଡ଼ ମାଉସୀ ଘରୁ ଭାଇ ଆଣିଥିଲେ, ତ ସେ ଏଠିକି ବି ନେଇ ଆସିଥିଲେ। ଏଠି ବହୁତ ଚୋରି ହୁଏ, ରୁମ୍ର ବି ପଶିକି ଲୋକ ଚୋରି କରିଦିଅନ୍ତି। ସେ ପାଇଁ ସୁନା ଜିନିଷ କିଛି ବି ମୁଁ ଆଣିନଥିଲି ଆଉ ରୂପା ବି ଆଣିନଥିଲି। ସେ ପାଇଁ ପାଉଁଜି ଦୁଇଟା, ଗୋଟେ ପାଉଁଜି ମୁଁ ଛାଡ଼ିକି ଚାଲି ଯାଇଥିଲି, ଆଉ ଗୋଟେ ନୂଆ, ସେ ପାଉଁଜି ଦୁଇଟା ଆଉ କାନଫୁଲ ପଠେଇଥିଲେ ମୋ ପାଇଁ। ରାତିରେ ଆଜି ଆମର ମଟନ୍ ହେଇଛି। ମୋ ସ୍ୱାମୀ କହୁଛନ୍ତି, "ଆଜି ମୁଁ ମଟନ୍ ତୁମକୁ ଖୁଏଇକି ରହିବି।" ମୁଁ କହିଲି, "ମୁଁ ଖାମିନି।" ମୋର ଏଇଠି ମଟନ୍ ମିଳେନି। ତ 40 କିଲୋମିଟର ସେ ଯାଇକି ମଟନ୍ ନେଇକି ଆସିଥିଲେ। ସେ ଆସୁ ଆସୁ ମୁଁ ପିଆଜ ଆଉ ଆଳୁ ସନ୍ତୁଳିକି ବିଲାତିଆ କାଟିକି ରଖିଦେଇଥିନି। ଆସିକି ରୋଷେଇ କରିଦେଇକି ବହୁତ ରାତି ହେଇଥିଲା, ତ ଆମେ ଖାଇବା ପାଇଁ ବସିଯାଇଥିଲେ। ତ ସେମାନେ ଭାତ ଖାଉଥିଲେ, ମୁଁ ଭୁଜା ଖାଇଥିନି। ଯାହା ହଉ, ଯେମିତି କରିକି ସେ ମୋତେ ଆଜି ମଟନ୍ ଖୁଏଇ ହିଁ ଦେଲେ। ମୁଁ କେବେ ମଟନ୍ ଖାଇନି, କିନ୍ତୁ ଆଜି ଖାଇଦେନି। ମୁଁ ଭୁଜା ଖାଉଥିନି ଯେ ଖାଇନି। ତଥାପି ଏଠିକା ମଟନ୍ ଟିକେ ଅଲଗା ଲାଗୁଛି, ତ ମୁଁ ଖାଇଦେନି। ନହେଲେ ଜମା ଖାଇପାରୁନାହାନ୍ତି, ପୁରା ବାନ୍ତି କରିଦିଅନ୍ତି ମୁଁ।